ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତିଦିନ ରୋଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ। ଆଜି ସେପ୍ଟେମ୍ବର ମାସ 1 ତାରିଖ ଶୁକ୍ରବାର ଦିନ 2023 ବର୍ଷ। ଆଜିର ଧ୍ୟାନ ହେଉଛି ପବିତ୍ର ଜଣଙ୍କର ଆହ୍ୱାନ, ପ୍ରଥମ ପିତର 1:15। ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ତୁମର ସମସ୍ତ ଆଚରଣରେ ପବିତ୍ର ହେବା ଉପରେ ପ୍ରେରିତ ପିତରଙ୍କ ଗୁରୁତ୍ୱ ଉପରେ ଧ୍ୟାନ ଦିଅ। ପ୍ରେରିତ ପାଉଲ ଏହା ମଧ୍ୟ କହିଛନ୍ତି ଯେ ଆପଣଙ୍କର ଆଚରଣ ସମସ୍ତ ବିଶ୍ୱାସୀଙ୍କ ପାଇଁ ଏକ ଉଦାହରଣ ହେବା ଉଚିତ। 1 ତିମୋଥି 4:12। ପ୍ରଭୁଙ୍କ ଚକ୍ଷୁ ଏକ ମାପ ପରି ଏବଂ ତୁମର ପ୍ରତ୍ୟେକ କାର୍ଯ୍ୟ, ଶବ୍ଦ ଏବଂ ଉଦ୍ଦେଶ୍ୟ ଓଜନ କରେ। ପ୍ରଭୁ ତୁମର ଆଚରଣକୁ ନିଜ ସହିତ ତୁଳନା କରନ୍ତି। ସେ ଆଶା କରନ୍ତି ଯେ ତୁମେ ତୁମର ଆଚରଣରେ ପବିତ୍ର ହୁଅ। ଯେହେତୁ ସେ ପବିତ୍ର ଅଟନ୍ତି, ହୁଏତ ଆପଣ ଏହି ଦୁନିଆର ଅନ୍ୟମାନଙ୍କ ତୁଳନା କରି ନିଜକୁ ସାନ୍ତ୍ୱନା ଦେଇପାରନ୍ତି ଏବଂ କହିପାରିବେ ଯେ ଆପଣ ସେମାନଙ୍କ ଅପେକ୍ଷା ପବିତ୍ର ଏବଂ ଧାର୍ମିକ ଅଟନ୍ତି। କିନ୍ତୁ ପ୍ରଭୁ ତୁମକୁ ଅନ୍ୟ ସାଂସାରିକ ବ୍ୟକ୍ତିଙ୍କ ସହିତ ତୁଳନା କରନ୍ତି ନାହିଁ, ବରଂ ନିଜ ସହିତ ତୁଳନା କରନ୍ତି, ଯେପରି ତୁମେ ତାଙ୍କ ପ୍ରତିମୂର୍ତ୍ତି ଏବଂ ସାଦୃଶ୍ୟରେ ସୃଷ୍ଟି ହୋଇଛ। ଶାସ୍ତ୍ର କୁହେ, ଅଣଜୀବୀମାନଙ୍କ ମଧ୍ୟରେ ତୁମର ଆଚରଣ ସମ୍ମାନଜନକ, ଯେପରି ସେମାନେ ଯେତେବେଳେ ତୁମ ବିରୁଦ୍ଧରେ ଦୁଷ୍କର୍ମକାରୀ ଭାବରେ କଥା ହୁଅନ୍ତି, ସେମାନେ ତୁମର ଭଲ କାର୍ଯ୍ୟ ଦ୍ୱାରା ସେମାନେ ଦର୍ଶନ ଦିନରେ ଈଶ୍ୱରଙ୍କୁ ଗୌରବାନ୍ୱିତ କରିପାରିବେ। 1 ପିତର 2:12। ଆଚରଣ କ'ଣ? ଏହା ତୁମର ଶବ୍ଦ, ତୁମର କାର୍ଯ୍ୟ, ତୁମର ଚିନ୍ତାଧାରା ଏବଂ ପ୍ରତିଦିନ ତୁମେ ତୁମର ଜୀବନକୁ ଆଗେଇ ନେଇଥିବା ବିଷୟରେ ସୂଚିତ କରେ। ଈଶ୍ୱରଙ୍କ ସନ୍ତାନମାନେ ନିଜକୁ କିପରି ବ୍ୟବହାର କରିବା ଉଚିତ? ଗୀତ ସଂଗୀତା କୁହନ୍ତି, ଯେଉଁ ଲୋକ ଅଧାର୍ମିକମାନଙ୍କ ପରାମର୍ଶରେ ନଯାଏ, କିମ୍ବା ପାପୀମାନଙ୍କ ପଥରେ ଠିଆ ହୁଏ ନାହିଁ, କିମ୍ବା ନିନ୍ଦନୀୟ ଆସନରେ ବସେ ନାହିଁ, ସେ ଧନ୍ୟ। କିନ୍ତୁ ପ୍ରଭୁଙ୍କ ନିୟମରେ ତାଙ୍କର ଆନନ୍ଦ ଅଛି ଏବଂ ସେ ନିଜ ନିୟମରେ ଦିନରାତି ଧ୍ୟାନ କରନ୍ତି। ଗୀତ ସଂଗୀତା 1:1-2। ତୁମର ଆଚରଣରେ ମଧ୍ୟ ଈଶ୍ୱରୀୟ ପ୍ରେମ ରହିବା ଉଚିତ। ଯେତେବେଳେ ତୁମର ପ୍ରେମ ପ୍ରତାରଣ, ବଳିଦାନ ଏବଂ ସ୍ୱାର୍ଥ ବିନା, ସେତେବେଳେ ସେହି ପ୍ରେମ ହେତୁ ଅନେକ ଖ୍ରୀଷ୍ଟଙ୍କ ପ୍ରତି ଆକର୍ଷିତ ହେବେ ଏବଂ ପ୍ରଭୁଙ୍କ ନାମ ଗୌରବାନ୍ୱିତ ହେବ। ପ୍ରଭୁ ଯୀଶୁ କହିଥିଲେ, ଏହାଦ୍ୱାରା ସମସ୍ତେ ଜାଣିବେ ଯେ ତୁମେ ମୋର ଶିଷ୍ୟ, ଯଦି ତୁମେ ପରସ୍ପରକୁ ଭଲ ପା। ଜହନ 13:35। ନୂତନ ନିୟମରେ ପ୍ରଭୁ ଯୀଶୁ ଆମର ଆଚରଣ ବିଷୟରେ 2 ଗୁରୁତ୍ୱପୂର୍ଣ୍ଣ ଆଦେଶ ଦେଇଛନ୍ତି। ପ୍ରଥମତଃ, ଆମେ ପ୍ରଭୁଙ୍କୁ ପ୍ରେମ କରିବା ଉଚିତ ଆମର ସମସ୍ତ ହୃଦୟ, ସମସ୍ତ ଆତ୍ମା ଏବଂ ସମସ୍ତ ମନ ସହିତ। ଦ୍ୱିତୀୟତଃ, ଆମେ ଯେପରି ନିଜକୁ ଭଲ ପାଉ ସେହିପରି ଆମ ପଡ଼ୋଶୀକୁ ମଧ୍ୟ ଭଲ ପାଇବା ଉଚିତ। ଯଦି ତୁମେ ନିଜକୁ ଏପରି ଆଚରଣ କର, ପ୍ରଭୁ ପ୍ରସନ୍ନ ହେବେ ଏବଂ ତୁମେ ସମଗ୍ର ବିଶ୍ୱରେ ତାଙ୍କର ପ୍ରେମର ସାକ୍ଷୀ ହେବ। ଧ୍ୟାନ କରିବା ପାଇଁ ଯହନ 15:12। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ସେହିପରି ପରସ୍ପରକୁ ପ୍ରେମ କର। ଏ ମୋହର ଆଜ୍ଞା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।